ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା ସେହି ପ୍ରସଙ୍ଗର ଶୀର୍ଷକ ହେଲା ସମ୍ପୂର୍ଣ୍ଣ ଶାନ୍ତି କେମିତି ମିଳେ। ସମ୍ପୂର୍ଣ୍ଣ ଶାନ୍ତି ଜଣେ ମନୁଷ୍ୟ କେମିତି ପାଇପାରେ, ଏହି ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟଠାରୁ ଅଳ୍ପ ସମୟ କଥାବାର୍ତ୍ତା ହେବା। ପ୍ରିୟ ଭାଇ ଭଉଣୀ ମାନେ, କୌଣସି ମନୁଷ୍ୟ କୌଣସି ପରିବାର ଏହି ପ୍ରକାର ପୃଥିବୀରେ ନାହିଁ ଯେ ସେମାନେ ଅଶାନ୍ତିକୁ ଖୋଜି ବୁଲନ୍ତି। ଆମେ ଅଶାନ୍ତିରେ ରହିବା ଆଉ ଦୁଃଖରେ ରହିବା, ଏହି ପ୍ରକାର ପରିବାର ଏହି ପ୍ରକାର ମନୁଷ୍ୟ ଏହି ପୃଥିବୀରେ କେହି ମଧ୍ୟ ନାହାନ୍ତି। ସମସ୍ତ ମନୁଷ୍ୟ ଶାନ୍ତି ଚାହାନ୍ତି। ସବୁ ପରିବାର ଶାନ୍ତି ପାଇବା ପାଇଁ ସେମାନେ ପ୍ରୟାସ କରନ୍ତି। ଆଜି ଦିନ ମାନଙ୍କରେ ଆପଣ ଦେଖିବେ ଯେ ପରିବାରରେ ସବୁ ଅଛି। ସେମାନଙ୍କର ଜବ୍ ଅଛି, ତାଙ୍କ ପାଖରେ ଏଜୁକେସନ ଅଛି, ସେମାନେ ଉଚ୍ଚ ଶିକ୍ଷିତ ଅଟନ୍ତି, ସେମାନଙ୍କ ପାଖରେ ଟଙ୍କା ଅଛି, ସୁନା ଅଛି, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ଶାନ୍ତିକୁ ସେମାନେ ଆଜି ପ୍ରାପ୍ତ ହେଇନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ପ୍ରଭୁଙ୍କ ବାକ୍ୟରୁ କଥାବାର୍ତ୍ତା ହେବା ଯେ ସମ୍ପୂର୍ଣ୍ଣ ଶାନ୍ତି କେମିତି ମିଳେ। ଏହି ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟଠାରୁ ଅଳ୍ପ ସମୟ ଧ୍ୟାନ କରିବା ପାଇଁ ଯିବା। ମୋ ସହିତ ଆପଣମାନେ ଲୁକ ଲିଖିତ ସୁସମାଚାରକୁ ଆସିବେ। ଲୁକ ଲିଖିତ ସୁସମାଚାର 2 ଅଧ୍ୟାୟରୁ କେତୋଟି ବାକ୍ୟ ପଢୁ ପଢୁ ଆମେ ଆଗକୁ ବଢିବା। ଲୁକ ଲିଖିତ ସୁସମାଚାର 2 ଅଧ୍ୟାୟ 13 ଆଉ 14 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ପୁଣି ଅକସ୍ମାତ୍ ସେହି ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତବଗାନ କରୁ କରୁ କହିଲେ, ଊର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର, ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ମାନେ, ଏହି କଥା ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ରୂପ ଧାରଣ କରି ଏହି ଧରାପୃଷ୍ଠରେ ସେ ଜନ୍ମଗ୍ରହଣ କରୁଛନ୍ତି, ସେହି ସମୟରେ ମେଷ ଜଗୁଆଳି ମାନଙ୍କୁ ସ୍ୱର୍ଗର ଏକ ବାହିନୀ ଆସି ଏହି ଶାନ୍ତିର ସମାଚାର ସେ ଦେଇ ଏହି ପ୍ରକାର ସେମାନେ କହୁଛନ୍ତି ଯେ ଊର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର, ଆଉ ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠକୁ ସେ ରୋଗ ସୁସ୍ଥ କରିବା ପାଇଁ, କେବଳ ଆମ ପାପ ନିମନ୍ତେ କ୍ରୁଶରେ ମୃତ୍ୟୁବରଣ କରିବା ପାଇଁ ସେ ଆସିନଥିଲେ। ଆମକୁ ସେ ଯେପରି ପରିତ୍ରାଣ ଦିଅନ୍ତି, ଆମକୁ ପାପରୁ ଉଦ୍ଧାର କରନ୍ତି, ଆମକୁ ସେ ସମ୍ପୂର୍ଣ୍ଣ ଶାନ୍ତିକୁ ଦିଅନ୍ତି, ଏଥିପାଇଁ ସେ ଧରାପୃଷ୍ଠକୁ ଆସିଥିଲେ। ଯଦି ଆପଣମାନେ ଯିଶାୟା ପୁସ୍ତକକୁ ଯିବେ, ଯିଶାୟା ପୁସ୍ତକ 9 ଅଧ୍ୟାୟ 6 ପଦରେ ଲେଖାଯାଏ, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି, ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ, ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରକୃତ ଶାନ୍ତି ଏହି ପୃଥିବୀରେ ଯୀଶୁଙ୍କ ଛଡା କେହି ମଧ୍ୟ ଦେଇପାରନ୍ତି ନାହିଁ। କାରଣ ତାହାଙ୍କ ବିଷୟରେ ତାହାଙ୍କ ଜନ୍ମର 750 ବର୍ଷ ପୂର୍ବେ ଯିଶାୟା ଭବିଷ୍ୟତ ବକ୍ତା ଏହି କଥାକୁ ସେ ରେକର୍ଡ କରୁଛନ୍ତି ଯେ ତାହାଙ୍କର ନାମ ଶାନ୍ତିର ରାଜା ହେବ। ଶାନ୍ତିର ରାଜକୁମାର ସେ ଅଟନ୍ତି। ଯୀଶୁଙ୍କ ବିନା ଏହି ପୃଥିବୀରେ ବାସ୍ତବ ଶାନ୍ତି, ପ୍ରକୃତ ଶାନ୍ତି, ସମ୍ପୂର୍ଣ୍ଣ ଶାନ୍ତି ଦେବା ବ୍ୟକ୍ତି କେହି ମଧ୍ୟ ନାହାନ୍ତି, କେହି ମଧ୍ୟ ନାହାନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଗୋଟେ ଅଶାନ୍ତି ଦେଇ ଯାଉଛନ୍ତି କି? ଆପଣ ଗୋଟେ ଦୁଃଖ ଦେଇ ଯାଉଛନ୍ତି କି? ଆପଣଙ୍କର ଅଶାନ୍ତି, ଆପଣଙ୍କର ଦୁଃଖକୁ, ଆପଣଙ୍କର ସମସ୍ତ ଅମଙ୍ଗଳକୁ ଯୀଶୁ ମଙ୍ଗଳରେ ପରିଣତ କରିପାରିବେ। ସେ ସାମର୍ଥ୍ୟ ପ୍ରଭୁ ଅଟନ୍ତି, ଆଉ ବାସ୍ତବ ସମ୍ପୂର୍ଣ୍ଣ ଶାନ୍ତି କେବଳ ଯୀଶୁ ଦେଇପାରନ୍ତି। ତାହାଙ୍କ ଛଡା ଏହି ପୃଥିବୀରେ କେହି ମଧ୍ୟ ଶାନ୍ତି ଦେଇପାରନ୍ତି ନାହିଁ। ଯଦି ଆପଣମାନେ ମୋ ସହିତ ଏଫେସୀୟ ପୁସ୍ତକକୁ ଆସିବେ, ଏଫେସୀୟ ପୁସ୍ତକ 2 ଅଧ୍ୟାୟ 14 ପଦରେ ସାଧୁ ପାଉଲ ଏହି ପ୍ରକାର କହନ୍ତି, କାରଣ ସେ ତ ଆମ୍ଭମାନଙ୍କ ଶାନ୍ତି, ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହେଉ। ସେ ତ ଆମର ଶାନ୍ତି। କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ହିଁ ଆମର ଶାନ୍ତି ଅଟନ୍ତି।
এই জগତ ମଧ୍ୟରେ ଜଣେ ମନୁଷ୍ୟ ଶାନ୍ତି ପାଇବାର ଅଛି, ସମ୍ପୂର୍ଣ୍ଣ ଶାନ୍ତି ପ୍ରାପ୍ତ ହେବାର ଅଛି, ଯୀଶୁଙ୍କ ଛଡ଼ା କେହି ମଧ୍ୟ ଦେଇପାରିବେ ନାହିଁ। ଆପଣମାନେ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟକୁ ଆସିବେ। 14 ଅଧ୍ୟାୟ 27 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପ୍ରକାର କହନ୍ତି, ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ସେ କହୁଛନ୍ତି ଯେ ଜଗତ ଯେପରି ଶାନ୍ତି ଦାନ କରେ ମୁଁ ସେହିପରି ଶାନ୍ତି ମୁଁ ତୁମକୁ ଦେଉନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିବା ଅନୁସାରେ ଜଗତରେ ମଧ୍ୟ ଶାନ୍ତି ଅଛି, ଜଗତ ମଧ୍ୟ ଶାନ୍ତି ଦିଏ, କିନ୍ତୁ ସମ୍ପୂର୍ଣ୍ଣ ଶାନ୍ତି କେବଳ ଯୀଶୁ ଦିଅନ୍ତି। ବାସ୍ତବ ଶାନ୍ତି କେବଳ ଯୀଶୁ ଦିଅନ୍ତି। ବେଳେ ବେଳେ ଯଦି ଆମର ରୋଜଗାର ବଢିଯାଏ, ଟଙ୍କା ବେଶୀ ଆମମାନଙ୍କର ଆକାଉଣ୍ଟରେ ଜମା ହୁଏ, ସେ ସମୟରେ ମନୁଷ୍ୟ ଭାବେ ଯେ ମୁଁ ଏଥର ମୁଁ ଶାନ୍ତିରେ ରହିପାରିବି, ମୁଁ ସମ୍ପୂର୍ଣ୍ଣ ଭାବରେ ମୋର ଯାହା ଲକ୍ଷ୍ୟକୁ ମୁଁ କଣ କରିଛି ମୁଁ ପ୍ରାପ୍ତ ହେଇଛି, ଏ ପ୍ରକାର ସେ ମନ ମଧ୍ୟରେ ଚିନ୍ତା କରେ। ମାତ୍ର ଏହି ଜଗତରେ ଟଙ୍କା ଦ୍ୱାରା ପାଇଥିବା ଶାନ୍ତି, କୌଣସି ଯଦି ଆକ୍ସିଡେଣ୍ଟ ଆସିବ, ରୋଗ ଆସିବ, ସେ ସବୁ ଟଙ୍କା ଖର୍ଚ୍ଚ ହେଇଗଲା ପରେ ପରିବାରରେ ଆହୁରି ମନମାଳିନ, ପରିବାରରେ ଅଶାନ୍ତି ଉତ୍ପନ୍ନ ହେବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଛଡ଼ା ଶାନ୍ତି କେହି ଦେଇପାରନ୍ତି ନାହିଁ। ଆଜି ଅନେକ ଯୁବା ଯୁବତୀ, ବିବାହିତ ମହିଳା ପୁରୁଷ, ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀ ପଛରେ, ସ୍ୱାମୀ ଥାଉ ଥାଉ ଆଉ ଗୋଟେ ସ୍ୱାମୀ ପଛରେ, ଯଦି ଆପଣମାନେ ସମୀରଣୀୟ ସ୍ତ୍ରୀ କଥା ଚିନ୍ତା କରିବେ, ସେ ଶାନ୍ତିକୁ ପାଇବା ପାଇଁ, ସମ୍ପୂର୍ଣ୍ଣ ଶାନ୍ତି ପାଇବା ପାଇଁ ସେ ନିଜର ଜୋତା ଭଳି, ନିଜ ଚପଲ ଭଳି ସେ ପାଞ୍ଚଟା ସ୍ୱାମୀକୁ ସେ ବଦଳାଉଛନ୍ତି, ମାତ୍ର ସେ ଶାନ୍ତିକୁ ପାଇପାରୁନାହାନ୍ତି। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ସାକ୍ଷାତ କରୁଛନ୍ତି, ତାହାଙ୍କର ଜୀବନ ବଦଳି ଯାଉଛି, ସେ ଆନନ୍ଦରେ ପରିଣତ ହେଉଛନ୍ତି, ସେ ସମ୍ପୂର୍ଣ୍ଣ ଶାନ୍ତିକୁ ଭୋଗ କରୁଛନ୍ତି। ଆଉ ସେ ପାଣି ଆଣିଯିବା ସେ କଳସକୁ ଛାଡ଼ି ସେ ନିଜ ନଗରକୁ ସେ ଧାଉଛନ୍ତି। ମୁଁ ଜଣେ ବ୍ୟକ୍ତିକୁ ଭେଟିଛି, ମୁଁ ମସିହକୁ ସାକ୍ଷାତ କରିଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ଗୋଟେ ଅଶାନ୍ତି ଦେଇ ଯାଉଛନ୍ତି, ଆପଣ ନିର୍ଯାତନା ମଧ୍ୟରେ ଅଛନ୍ତି, ଆପଣ ଉପଦ୍ରବ ପ୍ରାପ୍ତ ଅଟନ୍ତି, ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କୁ କେବଳ ଯୀଶୁ ହିଁ ସେହି ସବୁ ବନ୍ଧନରୁ ସେ ମୁକ୍ତ କରିବେ। ଯୀଶୁ ହିଁ ଆପଣଙ୍କୁ ଶାନ୍ତି ଦେଇପାରିବେ। ସମ୍ପୂର୍ଣ୍ଣ ଶାନ୍ତି ସେ କେବଳ ଦିଅନ୍ତି। ପ୍ରିୟ ଭାଇ ଭଉଣୀ, ଜଗତ ଯେପରି ଦାନ କରେ ସେହି ପ୍ରକାର ସେ ଦାନ କରନ୍ତି ନାହିଁ। ଜଗତରେ ଯାହା ସବୁ ଆମେ ପାଇଛୁ ପ୍ରିୟ ଭାଇ ଭଉଣୀ ମାନେ, ତାହା ଗୋଟେ ଦିନ ସରିଯିବ, କ୍ଷୟ ପାଇଯିବ। ଆମମାନଙ୍କର ମୃତ୍ୟୁରେ ସବୁ କିଛି ଆମକୁ ଛାଡି ଯିବାକୁ ପଡିବ। ମାତ୍ର ଖ୍ରୀଷ୍ଟ ଆମମାନଙ୍କୁ ଯେଉଁ ଶାନ୍ତି ଦେଇଛନ୍ତି, ଏହି ଜଗତ, ରୋଗ, ମୃତ୍ୟୁ, କୌଣସି ଲୁହ, ଅଭାବ, ନିନ୍ଦା, ତାଳନା ଆମକୁ ସେହି ଶାନ୍ତି ଠାରୁ ଅଲଗା କରିପାରିବ ନାହିଁ। ସେହି ଶାନ୍ତିକୁ କେହି ହରଣ କରି ନେଇ ପାରିବେ ନାହିଁ। ଆଉ ସେହି ଶାନ୍ତି ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଧରା ପୃଷ୍ଠକୁ ଆସିଲେ। ଆଉ ସେହି ଶାନ୍ତି ଆପଣଙ୍କୁ ଆଜି ଦେବା ପାଇଁ ସେ ପ୍ରସ୍ତୁତ ଅଟନ୍ତି। ଆଜି ମଧ୍ୟ ତାଙ୍କ ପାଖରେ ସେ ଶାନ୍ତି ସରି ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ମାନେ, ସେ ଆମର ସମ୍ପୂର୍ଣ୍ଣ ଶାନ୍ତିଦାତା ଅଟନ୍ତି, ସେ ଶାନ୍ତିର ରାଜକୁମାର ଅଟନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ମୋ ସହିତ ହିତୋପଦେଶକୁ ଆସିବେ। ହିତୋପଦେଶ ଯଦି ଆପଣମାନେ 3 ଅଧ୍ୟାୟକୁ ଆସିବେ, ସମ୍ପୂର୍ଣ୍ଣ ଶାନ୍ତି ଆମେ କେମିତି ପାଇବା? ସମ୍ପୂର୍ଣ୍ଣ ଶାନ୍ତି। ହିତୋପଦେଶ ପୁସ୍ତକ ପଢିବା ପୂର୍ବରୁ ଆପଣମାନଙ୍କୁ ମୁଁ ଜିସାୟ ପୁସ୍ତକ ନିକଟକୁ ନେବା ପାଇଁ ଚାହେଁ। ଜିସାୟ ପୁସ୍ତକ ଆପଣମାନେ 26 ଅଧ୍ୟାୟକୁ ଆସିବେ। ଜିସାୟ ପୁସ୍ତକ 26 ଅଧ୍ୟାୟ ମୁଁ ଆପଣମାନଙ୍କ ନିମନ୍ତେ 3 ପଦ ପଢିବା ପାଇଁ ଚାହେଁ। ଲେଖାଯାଏ, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ। ପ୍ରଭୁଙ୍କ ନାମର ଗୌରବ। ସମ୍ପୂର୍ଣ୍ଣ ଶାନ୍ତି ପାଇବା ପାଇଁ ଜଣେ ମନୁଷ୍ୟ କଣ କରିବାକୁ ପଡିବ? ପରମେଶ୍ୱରଙ୍କ ଉପରେ ନିର୍ଭର କରିବା ପାଇଁ ପଡିବ। ବାକ୍ୟ ଏହା କହେ ପ୍ରିୟ ଭାଇ ଭଉଣୀ ମାନେ, ଲେଖାଯାଏ ଯେ ଯାହାର ମନ, ଯେକୌଣସି ବ୍ୟକ୍ତିର ମନ ଯଦି ପ୍ରଭୁଙ୍କ ଠାରେ ସ୍ଥିର ଅଛି, ତାହେଲେ ପରମେଶ୍ୱର ସେହି ବ୍ୟକ୍ତିକୁ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ
जो व्यक्ति मानू परमेश्वर संपूर्ण शांति रखी पितर से कारागार रे थिले जाकुब को हेरोद राजा बेक काटिदेला परे हत्या कला परे मध्य से विपद रे थिला बेले मु विश्वास करे जे पितरंकर मन प्रभुंक ठारे स्थिर थिला। दानिएल सिंह गर्तरे पड़िला परे मध्य प्रभुंक ठारे स्थिर थिले ताहांकर मन प्रभुंक ऊपर थिला भरोसा परमेश्वर थिले आ परमेश्वर से मानक कोनोसी क्षति हेबा पई देले सदरक मयसक अबेदनगो से माने प्रभुंक ऊपर निर्भर कले ताहांकर मन प्रभुंक ठारे स्थिर रहिला आ परमेश्वर से मानक शांति रखिले से मानक किछि मध्य क्षति हेला नै। प्रिय भाई भणी माने आमको निंदा ताड़ना अपमान अभाव रोग क्लेश दे गला बेले आमर मन आमे काठारे आमे स्थिर करिछु आज आमे अशांति भोग करिवार कारण आज अनेक भाई भणी माने सेमानकर मन टंकार स्थिर रही जॉब रे स्थिर रही जगत प्रति सेमानकर मन स्थिर रही सेति पाई से माने संपूर्ण शांति को प्राप्त होई पारंते। तो वाक्य कहे जेउ मानकर मन सदा प्रभु स्थिर थाए आ परमेश्वर से मानक कौन करिवे संपूर्ण शांति रे रखिबे। आपण आउ संपूर्ण शांति आमे पाइबा को जदी चाहू आमर मन को आज आम प्रभु स्थिर रखा प्रभु स्थिर रखा से आमको आम परिवार को आम सेवा कार्य को आमर पुओ झील समस्त को से कौन करेंगे संपूर्ण शांति से रखिबे। यह प्रभु को वाक्य अटे प्रिय भाई भणी माने आ परमेश्वर वाक्य द्वारा से कथा कहते आपण मान निकट में हित पदेश गोटे पद रखा चाहे आपण मैंने मो सहित हित पदेश 3 अध्याय को आसवे हित पदेश 3 अध्याय 1 और 2 पद लिखा जाए हे मोहर पुत्र तुम्हें मोहर व्यवस्था पासर नहीं मात्र तुम्भर हृदय मोहर आज्ञा सब पालन कर। यदि आपण माने 2 पद देखिबे जेहेतु तो द्वारा परमाणुर दीर्घता और जीवनर वर्ष संख्या और शांति वृद्धि हेबो। प्रभुंक नामर गौरव शांति केमिति वृद्धि हेबो परमेश्वरंकर वाक्य पालन करिबा द्वारा आम परिवार रे शांति वृद्धि करिबार अछि। आमे जदि शांति रे रहिबार अछि आमे परमेश्वरंकर वाक्य को मानिबार आवश्यक रहिछि। परमेश्वरंकर नियमर सीमा भितरे वाक्य भितरे आमे रहिबार आवश्यक रहिछि। एहा प्रभुंकर वाक्य कहे हिस्टोरी प्रिय भाई भणी माने प्रभु आमको कहिसंती जे स्वामी अपना स्त्री को आत्मतुल्य प्रेम करे। जदि आमे ई कथा मानिबु आमे संपूर्ण शांति को आमे पाई परिबु। प्रभु कहिसंती आमे तुमर प्रतिपालक जदि आमे से प्रतिपालक ऊपर आमे निर्भर करिबु आम जीवन रे आमे अशांति को देखिबु नाही। से आमको कहिसंती तुम ठारे जहा किछि अछि सेतिरे तुमे संतुष्ट रुह आमे तुमको केबे मध्य छाड़िबा नाही केबे परित्याग करिबा नाही। एई सब विषय जदि आमे मानि थांतु आमे केबे मध्य अशांति भोग करि न थांतु। आज अनेकଙ୍କ मनरे अशांति कारण आमे परमेश्वरଙ୍କ वाक्यर आज्ञा बह होई ना। लिखा जाए ए जगतर सब सौंदर्य ए जगतर धन संपत्ति सब कौन गोटे फूल सदृश अटे पानी पटका परि अटे जे ए सब विषय गोटे दिन क्षय पाइब। आमे ए जगत रे जहा सब पाइछु गोटे दिन छाड़ी आमर वास्तव घर को पितांक निकट को हमको जीवा को हेबो। एही कथा जदि आमे ग्रहण करि तांतु आज शांति पाइबा पाए टंकार पछरे जगतर अभिलाष पछरे नाम मर्यादा प्रतिष्ठित मान्यगण हेबारे इच्छा शक्ति ए सब विषय रे आमे अग्रसर हेई न थांतु। प्रिय भाई भणी माने आमे प्रभुंकर वाक्य को मानिबा प्रभुंकर वाक्य को मानिबा जहा अछि तारे आमे संतुष्ट हेबा। प्रभुंकर वाक्य कहे तुमको अन्न और वस्त्र थिले यथेष्ट कारण तुमे ए जगत को आसिला बेले किछि आनी ना हो जे तुमे गला बेले मध्य किछि नै पारिबो नै। आपण पुरातन नियमर जने भक्त आयुब को देखंतु संपत्ति सबु नष्ट ही गला परे फल बलद सबु मृत्यु कला परे तांकर 10टी पुओ झियो मरी गला परे मध्य से कहउछंती सदा प्रभु नेले ताहांक नामर धन्यवाद। प्रिय भाई भणी माने जगत पछरे जीवा नै
ଜଗତ ଆମ ପାଇଁ ଗୋଟେ ଶାନ୍ତିର ସ୍ଥାନ ନୁହେଁ। ଜଗତ କୌଣସି ମନୁଷ୍ୟକୁ ଶାନ୍ତି ଦେଲା ପରି ଜଗତରେ କୌଣସି ବିଷୟ ନାହିଁ। ଯୀଶୁଙ୍କ ଛଡ଼ା, ପ୍ରଭୁଙ୍କ ବାକ୍ୟ ଛଡ଼ା ଆମକୁ କେହି ମଧ୍ୟ ଶାନ୍ତି ଦେଇପାରିବେ ନାହିଁ। ପ୍ରକୃତ ଶାନ୍ତି, ସମ୍ପୂର୍ଣ୍ଣ ଶାନ୍ତି ଜଣେ ମନୁଷ୍ୟ କେମିତି ପାଇବ? ଯୀଶୁଙ୍କ ନିକଟକୁ ଯିବା ପାଇଁ ପଡ଼ିବ। ଯୀଶୁ ଶାନ୍ତିର ରାଜକୁମାର ଅଟନ୍ତି। ଦ୍ୱିତୀୟ ବିଷୟ, ଜଣେ ମନୁଷ୍ୟ ସମ୍ପୂର୍ଣ୍ଣ ଶାନ୍ତି କେମିତି ପାଇବ? ତାହାଙ୍କ ଠାରେ ଯାହାର ମନ ସ୍ଥିର ଥାଏ, ପ୍ରଭୁଙ୍କ ଠାରେ ଯେଉଁ ବ୍ୟକ୍ତିର ମନ ସ୍ଥିର ଥାଏ, ସେହି ବ୍ୟକ୍ତିକୁ ପରମେଶ୍ୱର ସମ୍ପୂର୍ଣ୍ଣ ଶାନ୍ତିରେ ରଖିବେ। ଶେଷରେ ଆମେ ଦେଖିଲୁ ଯେ ପରମେଶ୍ୱରଙ୍କର ଆଜ୍ଞାବହ ହେଲେ, ତାହାଙ୍କର ବାକ୍ୟକୁ ପାଳନ କଲେ ଶାନ୍ତି ବଢ଼େ। ଶାନ୍ତି ବଢ଼େ। ମୁଁ ଜାଣେ ନାହିଁ ଆପଣଙ୍କ ପରିବାରରେ ଶାନ୍ତି ବୃଦ୍ଧି ପାଉଛି ନା ଅଶାନ୍ତି ବୃଦ୍ଧି ପାଉଛି, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ କହେ ଯେ ଅଶାନ୍ତିକୁ ଦୂର କରିବାକୁ ହେଲେ, ଆମ ପରିବାରରେ ଶାନ୍ତିକୁ ବୃଦ୍ଧି କରିବାକୁ ହେଲେ ଆମକୁ ପରମେଶ୍ୱରଙ୍କ ବାକ୍ୟ ମାନିବା ପାଇଁ ପଡ଼ିବ। ତାହାଙ୍କର ବାକ୍ୟ ଆମ ହୃଦୟରେ ଆମେ ରଖିବା ପାଇଁ ପଡ଼ିବ। ବାକ୍ୟ ଅନୁଯାୟୀ ଆମେ ଜୀବନ ଯାପନ କରିବା ପାଇଁ ପଡ଼ିବ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏସବୁ ଶିକ୍ଷାକୁ ଆମ ନିଚର କରିବା, ଏସବୁ ଶିକ୍ଷାକୁ ଆମେ ଗ୍ରହଣ କରି ବାକ୍ୟ ଉପରେ ଆମେ ଠିଆ ହେବା, ଯଦ୍ୱାରା ଆମେ ଏ ଜଗତ ମଧ୍ୟରେ ରହି, ଏ ଅଶାନ୍ତ ଜଗତରେ ରହି ଆମେ ସମ୍ପୂର୍ଣ୍ଣ ଶାନ୍ତିକୁ ଆମେ ପ୍ରାପ୍ତ ହୋଇପାରିବା। ଶାନ୍ତିରେ ଆମେ ଜୀବନ ଯାପନ କରିପାରିବା। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।